नमस्कार मो तरफ दीपावली उपलक्षे समस्त को हार्दिक अभिनंदन। आओ माँ काली माँ लक्ष्मी कृपारू समस्ते भले रुहतु मोर शुभकामना करुच्ची। आज माँ लक्ष्मी पूजा चली सब जिनस किणा जाए। अच्छा जो धनतेरस रे कौन कौन किणिकी घर को अणा जाए, कौन आनिले शुभ फल मिले, कौन कौन सब किणा हुए कहे, कौन कौन आपण भी किणी? मु कौन कि धनतेरस रे मेन हूँ झाड़ू, महालक्ष्मी प्रिय झाड़ू आनी शंख आनी माँ लक्ष्मी पादुका आनी पादुका पादुका टी देखिए भल है आनी कुबेर महाप्रभु देखो कुबेर महाप्रभु को आनी कौड़ी आनी कि कौड़ी ये हूँ महालक्ष्मी हलदिया कौड़ी हलदिया कौड़ी प्रिय। तापर मयूर पक्षी आनी एटा को मु धनतेरस रे आनी हाथी दीटा आउ एटा आनी एटा कटरा आपको कौन कहती कटरा कहती ना आउ आनी देखो ये गणेश लक्ष्मी गोटे कॉइन आनी कौन लुण कौन एटा मेन लक्ष्मी लुण धनतेरस रे लुण अणा जाए घर को सेटा आउ कौन अणा जाए आउ कलश आसी माटी कलश आसी कलशटा देखा जाऊनी भल रे गोटे जिनस थोइले सिना आ गोटे जिनस देखा जीवो आउ कौन आसी एटा आसी सिक्रेट देखा जीवनी एटा सुना जिनस हौ हौ आउ आसी रंगीन रंगीन माटी दीप ये रंगीन दीप मध्य से धनतेरस रे ही किना जाए। हाँ धनतेरस रे भी आनी धनतेरस रे रंगोली दीप सब रंगीन दीप बहुत आसी बहुत ढेर सारा आसी सब घर सारा ऐसे लगे आसी तंबार पात्र गोटे आसी आउ फूल तुलसी सब फूल सब आसी पद्म फूल आसी महालक्ष्मी ना पूजा हम पद्म फूल तांको पाट एटा पाट बर्तमान से गाधेबे आंब डाल हरिका आसी सब कलश बसो तुलसी आसी सब बसो यही सब जिनस धनतेरस दिन किणा जाए। छांचुणी कौड़ी आउ कुबेर मूर्ति हाथी आउ लक्ष्मी गणेश मूर्ति रंगीन दीप लुण यही सब जिनस किणा जाए धनतेरस दिन किंतु पूजा हुए ता पर दिन माने दीपावली दिन संध्यारे माँ लक्ष्मी उद्देश्य रे पूजा करती। आउ पूजा कर सारला परे आमर जो अच्छी आपण जोठी टंका पैसा धन रत्न रखुचंती सेठी नेकरी कुबेर मूर्ति की रखा जाए। सेटा को वर्तमान आम देखा पूजा सरला परे
କ'ଣ କେମିତି ସଜା ହେଉଛି ତାପରକୁ ଦେଖିବା। ଇଏ ହେଉଛି ଠାକୁର ଘର, ସବୁ ସଜାସଜି ହେଇଛି, ଲିଚୁ ଫିଚୁ ଲାଗିଛି। ଆଉ ଯାହା ସବୁ ହେଉଛି ଆଉ ସେ ସବୁ ସଜାସଜି ହେଉଛି। ବର୍ତ୍ତମାନ କଳସ ବସିଲା, କଳସରେ ଗୁଆ ଦିଆହେଲା, ଆଉ ଆମ୍ବ ଡାଳ ଦିଆହେଲା, ଆଉ ଧୂପ ବରକୋଳି ପତ୍ର ଦିଆହେଲା। ୟାପରେ ପୂଜା ଆରମ୍ଭ ହେବ। ଆଉ ବର୍ତ୍ତମାନ ଆମର ହଳଦୀ ପାଣିରେ ଧୁଆ ହେଉଛି ଲକ୍ଷ୍ମୀଙ୍କ ପାଦ, ପୂଜା ହେବ। ଆଉ ସବୁ ଜିନିଷ ହଳଦୀ ପାଣିରେ ଧୁଆ ହେବ, ତାପରେ କ୍ଷୀରରେ ଧୁଆ ହେଲା। ଏମିତି ପ୍ରତ୍ୟେକ ଜିନିଷ ଯେମିତି ଲକ୍ଷ୍ମୀଙ୍କ ପାଦୁକା ଧୁଆ ହେଲା, ୟା ପରେ ପୁଣି କଉଡ଼ି ଧୁଆ ହେବ, କୁବେର ଧୁଆ ହେବେ। ଆଉ ସବୁ ଧୁଆ ହେଲା ପରେ ତାପରକୁ ପୂଜାକୁ ଯିବ ଜିନିଷ। ବର୍ତ୍ତମାନ ହାତୀ ଧୁଆ ହେଲେ, ହାତୀ ଗାଧେଇଲେ ତ ଆଉ ଧୁଆ ହେଲେ କ'ଣ, ପୁରା ହାତୀ ଗାଧେଇଲେ। ତାପରେ ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ଫଟୋ ଧୁଆ ହେଇ ପୋଛା ହେଉଛି। ପୋଛା ହେଲା ପରେ ସେଥିରେ ସିନ୍ଦୁର ଦିଆଯିବ। ସିନ୍ଦୁର ଦିଆ ହେଇକିରି ଆସ୍ଥାନକୁ ଯିବେ। ଏଇଟା କ'ଣ କି? ଏଇଟା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ରୂପାର। ହଁ, ରୂପାର ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ତାପରେ ଶ୍ରୀଯନ୍ତ୍ର। ବର୍ତ୍ତମାନ ସବୁ ଥୁଆ ହେଲା ପୂଜା ଜିନିଷ, ଆଉ ସିନ୍ଦୁର ଦିଆହେଲା, ଆଉ ବସ୍ତ୍ର ପିନ୍ଧା ସରିଛି। ତାପରେ ସିନ୍ଦୁର ଦିଆହେଉଛି। ଏ ବର୍ତ୍ତମାନ ଠାକୁର ବର୍ତ୍ତମାନ ଆସ୍ଥାନକୁ ଯିବେ। ଆସ୍ଥାନରେ ବର୍ତ୍ତମାନ ଥୁଆ ହେଲା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ବିଗ୍ରହ ବା ଫଟୋ। ଆଉ ଲକ୍ଷ୍ମୀଙ୍କ ପାଦରେ ବର୍ତ୍ତମାନ ସିନ୍ଦୁର, ଚନ୍ଦନ ସବୁ ଦିଆଯାଉଛି। ସେ ବି ଆସ୍ଥାନକୁ ଯିବେ। ଆଉ ତାଙ୍କ ପାଖରେ ବର୍ତ୍ତମାନ ହାତୀ ଥୁଆଯିବ, ଗଜରାଜ। ଦୁଇ ସାଇଡ଼୍ରେ ଦୁଇଟି ହାତୀ ଥୁଆ ହେଲା। ଏଟା ଧନତେରସରେ କିଣା ହୋଇ ଦୀପାବଳି ଦିନ ଏସବୁ ପୂଜା ହୁଏ ଲକ୍ଷ୍ମୀ ମାଙ୍କ ପାଖରେ। ବର୍ତ୍ତମାନ ସବୁ ହଳଦୀ ପାଣିରେ କଉଡ଼ି, ଆଉ ଯେଉଁଟା ପୂର୍ବ ବର୍ଷରୁ ଯେଉଁ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ଗଣେଶଙ୍କର ଯେଉଁ ଆସେ, ସେ ସବୁ ମାନେ ଲକ୍ଷ୍ମୀ ଗଣେଶଙ୍କର ଯେଉଁ ରୂପାର କଏନ୍ ଆସେ, ଆଉ ସେ ସବୁ ପୂଜା ହୁଏ। ତେଣୁ ଆଜି ସବୁ ଧୁଆ ହେଉଛି ହଳଦୀ ପାଣିରେ। ସବୁ ଯାକ ଯେତେ ପୂର୍ବ ବର୍ଷର ଯାହା ସବୁ ଅଛି ସବୁ ଧୁଆ ହେଉଛି। ଆଉ ଧୁଆ ହେବ, ସବୁ ରଖାହେବ, ସେଇଠି ରଖିକିରି ପୂଜା କରାହେବ। ରଙ୍ଗୀନ ଦୀପ ସବୁ ସଜା ହେଇଯାଇଛି। ବର୍ତ୍ତମାନ ତେଲ ଦିଆ ହେଇଯାଇଛି, ସଳିତା ଦିଆ ହେଇଯାଇଛି, ଖାଲି ଡିଆସିଲି ମାରିଲା ମାନେ ଜଳିଲା। ଆଉ ବର୍ତ୍ତମାନ ଠାକୁରଙ୍କ ପାଖରେ, ଆମର କଳସୀ ପାଖରେ 7 ଦୀପ ଲାଗିଲା। 7ଟା ଦୀପ କଳସୀ ପାଖରେ ଲାଗିଲା। ତାପରେ ଠାକୁରଙ୍କ ପାଖରେ ଆମର ମାଟି ଦୀପ ଲାଗିଲା, ଆଉ ଲକ୍ଷ୍ମୀ ମାଙ୍କ ପାଖରେ ମଧ୍ୟ ମାଟି ଦୀପ ଲାଗିଲା। ଠାକୁର ଘର ତ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ମଧ୍ୟ ଘର ଭିତରକୁ ପଶିଲା ବେଳକୁ 2ଟି ଦୀପ ଜଳିଛି, କଳସ ପାଖରେ ବସିଛି। ଆଉ ଇଏ ହେଉଛି ରୋଷେଇ ଘର। ରୋଷେଇ ଘର ଦୁଆର ମୁହଁରେ ଗୋଟେ ଜଳିଲା। ଆଉ ଏଠି ଆମର ହାଣ୍ଡିଶାଳ ଯାହାକୁ କୁହନ୍ତି, ଦେଇପିଣ୍ଡି, ବା ଆମେ ତ ଏଇଟା ଦେଇପିଣ୍ଡି ନୁହଁ, ତଥାପି ଦେଇପିଣ୍ଡି ଭଳିଆ ଏଠି ଗୋଟେ ଦୀପ ମଧ୍ୟ, ବଡ଼ ଦୀପ, ରଙ୍ଗୀନ ଦୀପ ଲାଗିଲା। ଏଇଟା ହେଉଛି ରୋଷେଇ ଘର। ଆଉ ବର୍ତ୍ତମାନ ଯିବା ଆମେ ଗଡ଼ରେଜ ପାଖକୁ। ଗଡ଼ରେଜ ପାଖରେ ଯେଉଁଠି ଟଙ୍କା ପଇସା ରୁହେ, ଇଏ ହେଉଛି ସେଇ ଗଡ଼ରେଜ। ଆଉ ସେଠି ମଧ୍ୟ ଏକ ଦୀପ ଜଳିଲା। ଆଉ ବହୁତ ମାନେ ଇଏ ଭିତରେ ଆପଣମାନେ ଜାଣିଛନ୍ତି ସମସ୍ତେ, ରାଧା ଦିଦି ଆମର ପ୍ରେଗନେଣ୍ଟ ଅଛନ୍ତି। ସେଥିପାଇଁ ସେ ଏତେ ମାନେ କଷ୍ଟ କରିକିରି ଏଇସବୁ ସବୁ ପୂଜାପୂଜି ସବୁ ଆରମ୍ଭ କରିଛନ୍ତି। ଏବଂ ସବୁକୁ ଅତି ମାନେ ଯେମିତି ପରମ୍ପରା ଅନୁଯାୟୀ ଯେମିତି ପୂଜା ହେବା କଥା ସେମିତି କରୁଛନ୍ତି। ଆଉ ଭଗବାନ କରନ୍ତୁ ତାଙ୍କର ସବୁ ଇଚ୍ଛା ପୂରଣ ହେଉ, ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଆପଣମାନଙ୍କର ମଧ୍ୟ ଆଶୀର୍ବାଦ ରହୁ। ଜଣେ ଅଭିନେତ୍ରୀ ବର୍ତ୍ତମାନ ଅଭିନୟ ଦୁନିଆରୁ ଦୂରରେ ଅଛନ୍ତି। ବର୍ତ୍ତମାନ ସେ ମାଆ ହେବାକୁ ଯାଉଛନ୍ତି। ତେଣୁ ତାଙ୍କର ସେଇ ଯେଉଁ ମାଆ ହେବାର ଯେଉଁ ସ୍ୱପ୍ନ, ସେ ସାକାର ହେଉ, ଭଲରେ ଭଲରେ ସବୁକିଛି ହେଇଯାଉ। ଭଗବାନଙ୍କର ତ କରୁଣା ନିଶ୍ଚିନ୍ତ ଭାବରେ ରହିଛି। ସେ ତାଙ୍କର ଆଶୀର୍ବାଦ ଲାଭ କରିବେ। ଆଉ ଦର୍ଶକ, ଯେଉଁ ଦର୍ଶକ ଭଗବାନ ଯାହାକୁ କୁହନ୍ତି, ଜଣେ ଅଭିନେତ୍ରୀ ହିସାବରେ ଆପଣମାନେ ଦର୍ଶକ ଭଗବାନ ହିସାବରେ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ।
से जमती भलरे भलरे तांकर सबकिछि काम भलरे भलरे हो जाऊ समस्तଙ୍କର आशीर्वाद भिक्षारे से रहिले समस्ते निश्चिंत भाव में आशीर्वाद करेंगे आउ देखंतु केमिति चौराटी से रखिछंती घर पाखरे आउ दीप को टिके टिके दीप को सजेइछंती ए सब टिके टिके दीप बहुत समय लगी सजेवा पई तेणु आपण मैंने आशीर्वाद निश्चिंत भाव में करेंगे कारण से ये जो डेलीवरी अवस्था मध्य एतिकी परंपरा को सी बजई रखिछंती समस्त आशीर्वाद अपेक्षा रहिले राधा दीदी को समस्ते आपण मैंने आशीर्वाद करेंगे।